ରାଇଜନେ କରୋନାର କହର ପଜିଟିଭ ସାଙ୍ଗେ ବଟେଲ ଯାଉଛେ ମରବାର ସଂଖ୍ୟା ଆଜ ଫେର 12,000 ପାର କଲା କରୋନା ଗଲା 28 ଜଣଙ୍କର ଜୀବନ ଖେଲ ପଡ଼ିଆ ଆର୍ ଗଛର ଜମିନ ବନା ଯାଉଛେ ପାର୍କ ଭିତ୍ତି ପ୍ରସ୍ତର କରିକିନା ଚୁପ୍ ପ୍ରଶାସନ ବୁର୍ଲାବାସୀଙ୍କର ଅଭିଯୋଗ ଠିକାଦାରକେ ପୁଷ୍ପା ଲାଗି ହେଉଛେ କେ ପ୍ଲାନ୍ ଅର୍ଗସ ମହାପ୍ରଭା ବ୍ଲେୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତକେ ଘର ଛାଡ଼ବା ଲାଗି ଆର୍ କିଛି ଦିନ ସମୟ ଦେବାକେ ଜଲ ସମ୍ପଦ ବିଭାଗ ମୁଖ୍ୟ ସଚିବକେ ଚିଠି ଚିଠି ଲେଖିଲେ ଲୁଇସିଙ୍ଗା ବିଧାୟକ 7 ଦିନ ଭିତରେ ଘର ଛାଡ଼ବାକେ ଦିଆହେଇଥିଲା ନୋଟିସ୍ ଦେଖବାର ଶକ୍ତି ନାହିଁନ ହେଲେ ଗୀତ ଗାଇକିନା କରୁଛନ୍ ଲୁକମାନଙ୍କର ମନ ପ୍ରତିଭାବାନ ବାଲକ ସମ୍ବଲପୁର ଜିଲ୍ଲାର ଦିନେଶ କଣ୍ଟା ସହଯୋଗ ଲାଗି ସରକାରକେ ବିନତି ୟସର ସାମ୍ନା ଲାଗି ଗ୍ରାଉଣ୍ଡ ଜିରୋନେ ଜୋରଦାର ପ୍ରସ୍ତୁତି ଲୁକମାନଙ୍କର ସହଯୋଗ ନେ ହେବା ବାତ୍ୟାର ମୁକାବିଲା ପ୍ରକୃତିର ତାଣ୍ଡବକେ ସାମ୍ନା କରିବା ଲାଗି ଅଣ୍ଟା ଭିଲେନ ଲୁକ୍ ଇଆଡ଼େ କୋଷ୍ଟାଲ ବେଲ୍ଟରେ ହାଇ ଆଲର୍ଟ